ନିର୍ବାଚନ ଦୃଷ୍ଟିକୋଣରୁ ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କ କଥା କହିବେ, କିନ୍ତୁ ପ୍ରକ୍ରିୟା କହୁଛି ଯେ ନିଶ୍ଚିନ୍ତ ଭାବରେ ଯାହା ବର୍ତ୍ତମାନ କଥା ଅଛି, ନୂଆପଡ଼ାରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ ଯେ ନିଶ୍ଚିତ ନିର୍ବାଚିତ ହେବେ। ଏବେ ନିର୍ବାଚନ କାର୍ଯ୍ୟଧାରା ଯେଉଁମାନେ ନୂଆପଡ଼ା ସହିତ ଯେଉଁମାନଙ୍କର ସମ୍ପର୍କିତ ଅଛନ୍ତି, ଯେଉଁମାନେ ଗସ୍ତ ଭିତରେ ଅଛନ୍ତି, ଆପଣମାନେ ମଧ୍ୟ ତାକୁ ଉପଲବ୍ଧି କରିପାରୁଥିବେ। ବାକି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ କି କ'ଣ ହେବ, ଭାରତୀୟ ଜନତା ପାର୍ଟି ଯେ ନିର୍ବାଚିତ ହେବ, ଏକ ନମ୍ବରରେ ରହିବ, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ କଂଗ୍ରେସ ଏବଂ ବିଜେଡି ତାଙ୍କର ସ୍ଥିତି ରଖିବା ପାଇଁ କିଏ 2 ନମ୍ବର ଭିତରକୁ ଆସିବ, ସେଥିପାଇଁ ତାଙ୍କ ଭିତରେ ନିଶ୍ଚିନ୍ତ ଭାବରେ କସରତ ହେବ, ହେବା ସ୍ୱାଭାବିକ ଭାବରେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବକ୍ତବ୍ୟରେ ଯାହା କହିଛନ୍ତି, ଯେତେବେଳେ ଆମ ଆପଣଙ୍କର ଯେଉଁ ଯାଇଥିଲେ ନୂଆପଡ଼ା କାର୍ଯ୍ୟକ୍ରମରେ, ସେ ସମ୍ପର୍କରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ସୂଚନା ମଧ୍ୟ ଦେଇଛନ୍ତି କ'ଣ ନୂଆପଡ଼ା ରାଜନୀତିର ଦିଗ ହେବା ପାଇଁ ଯାଉଛି। ତେଣୁ ନୂଆପଡ଼ାରେ ନିଶ୍ଚିନ୍ତ ଭାବରେ ବିକାଶର ଦୃଷ୍ଟିକୋଣରୁ ଯେହେତୁ ଡବଲ ଇଞ୍ଜିନ୍ ସରକାର କଥା ଅଛି, କେନ୍ଦ୍ରର ଆବଶ୍ୟକତାକୁ ସମସ୍ତେ ଆଗରୁ ଉପଲବ୍ଧି କରିଛନ୍ତି। ଏବେ କେନ୍ଦ୍ରକୁ ଆଧାର କରିକି ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ବିକାଶରେ 15 ମାସ ଭିତରେ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମର ବିକାଶର ଧାରା ଦେଇଛନ୍ତି, ତାହା ଲୋକଙ୍କ ଭିତରେ ଏକ ଆତ୍ମବିଶ୍ୱାସ ସୃଷ୍ଟି କରିଛି ଏବଂ ନୂଆପଡ଼ାର ବିକାଶ ପାଇଁ ନୂଆପଡ଼ାବାସୀ ଭାରତୀୟ ଜନତା ପାର୍ଟିକୁ ନିର୍ବାଚିତ କରିବା ପାଇଁ ମନ ମନେଇ ସାରିଲେଣି। ବିଜୁ ଜନତା ଦଳର ଢୋଲକିଆ ପ୍ରାର୍ଥୀ ହେଇଥିଲେ ଆଉ ଏ ନ୍ୟାରେଟିଭ୍ ପାଇଁ ଘଟଣା ହେଉଛି, କିଛି ଘଟଣା ହେଉଛି, ନୂଆ ନ୍ୟାରେଟିଭ୍ ତିଆରି କରିବା ପାଇଁ ଚେଷ୍ଟା କରିଥାନ୍ତା ବିଜୁ ଜନତା ଦଳ। ଯେହେତୁ ଢୋଲକିଆ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇସାରିଛନ୍ତି ଏବଂ ତେଣୁ ସେହିପରି ଭାବରେ ଏକ ନିଜର ଅସ୍ତିତ୍ୱ ରକ୍ଷା କରିବା ପାଇଁ ଗୋଟେ ନ୍ୟାରେଟିଭ୍ ବିଜୁ ଜନତା ଦଳ ତିଆରି କରୁଛି। ଆଉ ସେ ଗୋଟେ ସ୍ୱାଭାବିକ, ପ୍ରତ୍ୟେକ ରାଜନୈତିକ ଦଳର ତାଙ୍କର ଆବଶ୍ୟକତା, ଗୋଟେ ନିର୍ବାଚନକୁ ଆଧାର କରି ଆବଶ୍ୟକତା କ'ଣ ନ୍ୟାରେଟିଭ୍ ରହିବା ଆବଶ୍ୟକତା, ସେ ତାଙ୍କର ବିଚାରକୁ ଆଧାର କରି ସେ ନ୍ୟାରେଟିଭ୍ ତିଆରି କରୁଛନ୍ତି। ଏ ନ୍ୟାରେଟିଭ୍ର ପ୍ରଭାବ କିଛି ପଡ଼ିବ ନାହିଁ, କାହିଁକି ନା ତାଙ୍କର ଦାୟାଦ ହିସାବରେ ଜୟ ଢୋଲକିଆ, ଢୋଲକିଆ ପରିବାରର ଦାୟାଦ ହିସାବରେ, ତାଙ୍କର ପିତାଙ୍କର ଦାୟାଦ ହିସାବରେ ତାଙ୍କ ପିତାଙ୍କର ଯେତିକି ସୁକର୍ମ ଥିଲା ନୂଆପଡ଼ା ପାଇଁ, ଏବଂ ସେ ସୁକର୍ମ ସହିତ, ସେ କାର୍ଯ୍ୟ ସହିତ, ତାଙ୍କର ନିର୍ବାଚନ ଅତୀତ ଦିନର ନିର୍ବାଚନ ସହିତ, ତାଙ୍କର ସମାଜସେବା ସହିତ କୋଉଠି ନା କୋଉଠି ଜୟ ଢୋଲକିଆ ମଧ୍ୟ ଜଡ଼ିତ ଥିଲେ। ତେଣୁ ଯେହେତୁ ସେ ଜଡ଼ିତ ଥିଲେ ସମସ୍ତ କାର୍ଯ୍ୟକ୍ରମରେ, ବାପାଙ୍କର ସମସ୍ତ କାର୍ଯ୍ୟକ୍ରମରେ, ସ୍ୱାଭାବିକ ପ୍ରକ୍ରିୟାରେ ଆଜିର ଜୟ ଢୋଲକିଆଙ୍କ ପାଇଁ ସେଇ କଥାଟା ଆସିବ। ଆଜି ଆପଣ ଦେଖନ୍ତୁ, ତାଙ୍କର ବାପାଙ୍କର ଫଟୋ, ଆପଣଙ୍କର ପୂର୍ବତନ ବିଧାୟକଙ୍କର ଫଟୋ, ବିଜୁ ଜନତା ଦଳ ମଧ୍ୟ ତାକୁ ବ୍ୟବହାର କରୁଛି, ଭାରତୀୟ ଜନତା ପାର୍ଟି ସ୍ୱାଭାବିକ ପ୍ରକ୍ରିୟାରେ ବ୍ୟବହାର କରିବ। ତାର କାରଣଟା ହେଉଛି ଜୟ ଢୋଲକିଆ ପ୍ରାର୍ଥୀ ହେଇଛନ୍ତି ଭାରତୀୟ ଜନତା ପାର୍ଟିରୁ। ତେଣୁ ତାଙ୍କ ବାପାଙ୍କର ଲିଗାସି, ଯେଉଁ ଯାହା ବାପାଙ୍କ ସାଙ୍ଗେ ସେ ଅନେକ ଥର କାମ କରିଛନ୍ତି, ସେ ସ୍ୱାଧୀନ ବେଳଠାରୁ ଆଉ ହଉ ବା ବିଜୁ ଜନତା ଦଳ ଭିତରେ ନିର୍ବାଚନ କାର୍ଯ୍ୟକ୍ରମ ଭିତରେ, ସାଧାରଣଙ୍କର ଯେଉଁ ସେବା କାର୍ଯ୍ୟକ୍ରମ ଭିତରେ, ସବୁ କଥାରେ ତାଙ୍କ ବାପାଙ୍କ ସହିତ ଜୟ ଢୋଲକିଆ ଜଡ଼ିତ ହୋଇକରି ଥିଲେ। ତେଣୁ ସ୍ୱାଭାବିକ ଭାବରେ ତାଙ୍କ ଲିଗାସି ନିଶ୍ଚିତ ଜୟ ଢୋଲକିଆଙ୍କ ସପକ୍ଷରେ ଯିବ ଏବଂ ନୂଆପଡ଼ାରେ ଆପଣ 14 ତାରିଖ ଦିନ ଦେଖିବେ ଯେ ଭାରତୀୟ ଜନତା ପାର୍ଟି ନିର୍ବାଚିତ ହେଇଛି, ଜୟ ଢୋଲକିଆ ନିର୍ବାଚିତ ହେଇଛନ୍ତି।